ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ ମାସ ପରେ ଘଟିଲା ଭକ୍ତ ଭଗବାନଙ୍କ ମହାମିଳନ। ନମାଜ ପରେ ଆଜି ଜଗାକୁ ଦେଖିଲା ଆଖି। ପୁରୀରେ ୱାର୍ଡବାରୀ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ପୁରୀର 6 ନମ୍ବର ଓ 9 ନମ୍ବର ୱାର୍ଡବାସୀ ସକାଳ 8ଟାରୁ ଦର୍ଶନ କରିବା ପରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଅନ୍ୟ 5ଟି ୱାର୍ଡର ବାସିନ୍ଦାମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ନିଜର ପରିଚୟପତ୍ର ଓ ପୌରପାଳିକା ଦ୍ୱାରା ଦିଆଯାଇଥିବା ଟୋକନ ଦେଖାଇ ଧାଡ଼ିରେ ଯାଇଥିଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ପୁନର୍ବାର ସୁରକ୍ଷାକର୍ମୀମାନେ ପରିଚୟପତ୍ର ଯାଞ୍ଚ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ହୋଇଥିବା 8ଟି କିଓସ୍କରେ ପୁରୀବାସୀ ଫଟୋ ଉଠାଇବା ସହ ହାତକୁ ସାନିଟାଇଜ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖରେ ହୋଇଥିବା 9ଟି ବ୍ୟାରିକେଡ୍ ମଧ୍ୟରେ ଅତି ଶୃଙ୍ଖଳିତ ଭାବରେ କୋଭିଡ୍ କଟକଣା ମାନି ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ସମସ୍ତ ଶ୍ରଦ୍ଧାଳୁ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିଛନ୍ତି। ଦୀର୍ଘ ମାସ ପରେ ମହାପ୍ରଭୁଙ୍କୁ ଦେଖି ଖୁସିରେ ବେଶ୍ ଆତ୍ମହରା ହୋଇପଡ଼ିଛନ୍ତି ପୁରୀବାସୀ। ଜଗାର ଚକା ଆଖିକୁ ଦର୍ଶନ କରିବା ପରେ କିଛି ଭକ୍ତ ଆତ୍ମସନ୍ତୋଷ ଲାଭ କରିବା ସହ ଆଉ କିଛି ଭକ୍ତ ଦୁଃଖରେ ମହାପ୍ରଭୁଙ୍କୁ ନିଜର ଗୁହାରି ଜଣାଇଛନ୍ତି। ବହୁତ ବହୁତ କଷ୍ଟ, ସେ କଥାକୁ ବର୍ଣ୍ଣନା କରିହେବନି। ସେଥିପାଇଁ ମୁଁ ଟିକେ ଛୋଟ ଜଗନ୍ନାଥ ମୂର୍ତ୍ତି ନେଇକରି ମୋ ଘରେ ରଖି ସବୁବେଳେ ପୂଜା କରୁଛି। ଆଉ ସେ ଭାବ ଆଜି ଯେଉଁ ଦର୍ଶନ, ସେ ଦର୍ଶନର ମୂଲ୍ୟ ଏ 9 ମାସରେ ଯେଉଁ ସେ କଷ୍ଟ ରହିଛି, ସେ କଷ୍ଟ ହିଁ ସବୁ ଯେମିତି ଉଦ୍ଗାରୀ ହେଇଗଲା ଭଗବାନଙ୍କୁ ଦେଖିକିରି। ପରର ଦୁଃଖ ଗୁଣ ଏ ଜଗତ ମଙ୍ଗଳ ପାଇଁ ସବୁ କିଛି ହିଁ ଜଣାଇଦେଲୁ। କଷ୍ଟ ହେଉଥିଲା, ଠାକୁରଙ୍କୁ ଟିକେ ସବୁଦିନ ଆସୁଥିଲୁ ଦର୍ଶନ କରିବାକୁ, ଆସିପାରୁନଥିଲୁ, ରହିଗଲୁ 9 ମାସ ପରେ। ବହୁତ ଖୁସି, ଆଖିରେ ଲୁହ ବାହାରି ପଡ଼ିଲା, କେତେ ଦିନ ବାଟରୁ ତ ଲୁହ ବାହାରି ପଡ଼ିଛି, ଏବେ ବି ପାଖକୁ ଗଲେ ଦର୍ଶନ କଲୁ, ଖୁସି ଲାଗିଲା ଟିକେ। କଥା ବହୁତ ଦର୍ଶନ ଆମେ ପାଇନଥିଲୁ ଭଗବାନଙ୍କୁ, କିନ୍ତୁ ବର୍ତ୍ତମାନ ମନ ଶାନ୍ତି, ଆତ୍ମା ଶାନ୍ତିକରି ଆମେ ଦର୍ଶନ କଲୁ। ପୁରା ଏତେ ବଢ଼ିଆ ଭାବରେ ଦର୍ଶନ ମାନେ କହିବାକୁ ଆଉ ନାହିଁ। ବହୁତ ଖୁସି ମନରେ, କୁହନ୍ତୁନି ଏତେ ଖୁସି। 5ଟାରେ ଉଠିକିରି ଗାଧୋଇ ବାହାରିଛୁ ଜଗନ୍ନାଥ ଦର୍ଶନ କରିବେ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ପୁରୀ ପାଇଁ, ବହୁତ ସୌଭାଗ୍ୟର। ଆଉ ସେ ଜଗନ୍ନାଥ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହୋଇଥିବା ଏସ୍ଓପିକୁ ଶ୍ରୀମନ୍ଦିର ପରିସର ଓ ବାହାରେ କଡ଼ାକଡ଼ି ଲାଗୁ କରାଯାଇଥିଲା। ଜିଲ୍ଲାପାଳ ଏସ୍ପି ନିଜେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ସମୁଦାୟ 18 ପ୍ଲାଟୁନ୍ ପୋଲିସ ପୋଷ୍ଟ ବିଭିନ୍ନ ସ୍ଥାନରେ ମୁତୟନ ରହି ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମୁତୟନ ହୋଇଥିଲେ। ଜିଲ୍ଲାପାଳ ପୁରୀବାସୀଙ୍କ ସହଯୋଗ କାମନା କରିବା ସହ ଦର୍ଶନ ବ୍ୟବସ୍ଥାରେ ସହଯୋଗ କରିବାକୁ ନିବେଦନ କରିଥିଲେ। ଆଜି ପୁରୀ ସହରବାସୀଙ୍କ ପାଇଁ ପ୍ରଭୁଙ୍କର ଦର୍ଶନ ପ୍ରାରମ୍ଭ ହୋଇଛି। ଅର୍ ସକାଳେ ଯେଉଁ 2 ୱାର୍ଡର ବ୍ୟବସ୍ଥା ଥିଲା, ଲଗଭଗ 8:30 ବେଳେ ଦର୍ଶନ ପ୍ରାରମ୍ଭ ହେଲା। ଅର୍ 100 ଲୋକ ଆମର ଏଇ 2 ୱାର୍ଡର ଲୋକ ଦର୍ଶନ କରିଛନ୍ତି। ଅର୍ ଏଇ ସବୁ ୱାର୍ଡ ସକାଳେ ସକାଳେ ଆଜିର ଇନଫ୍ୟାକ୍ଟ ଅଲ୍ ୱାର୍ଡ ମନ୍ଦିର ଚାରୋ ତରଫ ଯେଉଁ ୱାର୍ଡ ଅଛି ସେଇ ୱାର୍ଡର ଭକ୍ତମାନେ ଦର୍ଶନ ପାଉଛନ୍ତି। ଅର୍ ମୁଁ ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ସମସ୍ତେ ଏଇ ଯେଉଁ ବି ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାର ଅନୁଶାସନ ସେଲ୍ଫ ଡିସିପ୍ଲିନ୍ ରଖିକରି ସମସ୍ତେ ମ୍ୟୁନିସିପାଲ ମାର୍କେଟ ଚକ୍ରୁ ପ୍ରବେଶ କରୁଛନ୍ତି। ଆଡଭାଇଜରି ଇସ୍ୟୁ କରାହେଇଛି, ବଟ୍ ଆମର ଅଛି ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ ବିକଜ ଅଫ୍ ଦି କୋଭିଡ୍, ବଟ୍ ତାପରେ ବି ଯେଉଁମାନେ ଆସୁଛନ୍ତି ତା'ର ଆଜ୍ ପର୍ ଏସ୍ଓପି ସେମାନେ ଦର୍ଶନ କରୁଛନ୍ତି। ଆପଣ ତ ଦେଖିଛନ୍ତି କି ସବୁ ଜାଗାରେ ପୁଲିସ ଡିପ୍ଲୋୟମେଣ୍ଟ ଆମର ହେଇଛି, ବଟ୍ ପୁଲିସ ଡିପ୍ଲୋୟମେଣ୍ଟ ଇଜ୍ ଜଷ୍ଟ ଫର୍ ଇନ୍ସ୍ୟୁରିଂ କେ କୋଭିଡ୍ ଭାଇଲେସନ୍ ହେବ ନାହିଁ। ମେନ୍ ପୁରୀବାସୀକୁ ଆମେ ଶ୍ରେୟ ଦେଉଛୁ, ପୁରୀବାସୀ ଯେମିତି ସପୋର୍ଟ କରୁଥିଲେ ତାଙ୍କର ସପୋର୍ଟରେ, ତାଙ୍କର ସହଯୋଗରେ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି, ଆମେ ତାକୁ ଧନ୍ୟବାଦ ଦେଉଛୁ। 6 ଦିନ ଧରି ପୁରୀବାସୀଙ୍କ ପାଇଁ ହୋଇଥିବା ଦର୍ଶନ ବ୍ୟବସ୍ଥାରେ ଆଜି ବେଶ୍ ଶୃଙ୍ଖଳା ପରିଲକ୍ଷିତ ହୋଇଥିଲା। ଆଜିର ଦର୍ଶନ ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି ଆଧାରରେ ଆଗାମୀ 3 ତାରିଖରେ ଥିବା ସର୍ବସାଧାରଣ ଦର୍ଶନ ବ୍ୟବସ୍ଥାର ସଂଶୋଧନ କରାଯିବ। ସେବେଳେ ଦୀର୍ଘ ମାସ ପରେ ଭକ୍ତ ଭଗବାନଙ୍କ ହୋଇଛି ମହାମିଳନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।